ଭଣି ଆଜି ଆସିବା ପରେ ଆଜି ଏ ଦୁଇ ଜଣ ନେତୃତ୍ୱ ଏ ଜିଲ୍ଲାକୁ ସେଇ ଅଧୁରା ଯୋଉ ସ୍ୱପ୍ନ ଅଛି ନବୀନ ବାବୁ ଯୋଉ ବିକାଶ ଧାରକୁ ଲଗେଇଥିଲେ ଓଡ଼ିଶାକୁ ଫୋକସ ଭାବରେ ଜଗନ୍ନାଥନଗର ଝାରସୁଗୁଡ଼ା ଜିଲ୍ଲାକୁ ତିଆରି କରିବା ପାଇଁ ଆଜି ଅଳକା ଭଉଣୀ ଆଉ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ମିଳିତ ଭାବରେ ସେ କାମକୁ ତ୍ୱରାନ୍ୱିତ କରିକି ମୁଁ ଆଶା କରିବି ଏ କାମକୁ ଅଳକା ମନ୍ତ୍ରୀ କେତେ ଅଧିକ ଭୋଟ ଜିତି ପାରିବେ 56,300 ଭୋଟରେ ଆମେ ଆଗୁଆ ଅଛୁ ଆମେ ଯଦି ସେଇ ଧାରାକୁ ଆଗକୁ ନେଇପାରିବା ତାହେଲେ ନବୀନ ବାବୁଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବା ବାଇ ଇଲେକ୍ସନ ଅଳକା ମହାନ୍ତି ଲଢୁନାହାନ୍ତି ଏଠି ଖୋଦ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ସେଇ କଥାକୁ ବିଚାର କରି ଆମେ ଆକୁ ତ୍ୱରାନ୍ୱିତ କରିବା ନବୀନ ବାବୁଙ୍କର ଆତ୍ମବିଶ୍ୱାସ ବଢିବ ଏ ଜିଲ୍ଲାର ବିକାଶ ଏବଂ ଲୋକଙ୍କର ବିଶ୍ୱାସ ଆହୁରି ଆମ ପ୍ରତି ଆଶା କରିବି ଗୋଟିଏ ଦିନ ଗୋଟିଏ ଭୋଟ ଆମ ନଷ୍ଟ ନହେବ ସମସ୍ତେ ମିଳିତ ଭାବରେ ଆକୁ କାର୍ଯ୍ୟରେ ପ୍ରୟୋଗ କରିବା ସେ ଧାରାକୁ ବଜାୟ ରଖିବା ଯାହା ପଞ୍ଚାୟତରେ ପ୍ରତିଫଳିତ ହେଉଛି ଯାହା ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରତିଫଳିତ ହେଉଛି ଆମେ ସେ ଧାରାକୁ ଜଳେଇ ରଖିବା ୱେଲ୍ ଦ ପ୍ଲେଜର ୱିଥ୍ ଫ୍ରେଶଲି ବେକ୍ଡ ସ୍ନାକ୍ସ ଆଣ୍ଡ ପେଷ୍ଟ୍ରି Come today to Royal Bakery, Kalimandi Road, Jharsuguda. Itiki nibedan, itiki apan kati vishwas asta ki, obakto esu skoli, dhanyavad. Jharsuguda jilla re, ebang BrajrajNagar, nirbachan mandali re, vikas mulok kanya, vikas mulok kanya, turanit kori bapai. Bidhayak jabe sacharjo swagatam. Sopna dekhi kile, taku sampurna kori bapai. ଆମେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳକୁ ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଆମେ ତା ଭିତରେ ଦେଖିକି କରିବୁ ନିର୍ବାଚନୀ ସଭାରେ ବର୍ତ୍ତମାନ ଏତେ ଖରାପ ହେଉଛି ଖରାରେ କିଭଳି ପରିଚାଳନା କରୁଛୁ ରଣନୀତି କ'ଣ ରହିବ ଖରା ଭାଇ ତପନ ବାବୁ ସେଇଥିପାଇଁ ତ ଆଜି ସନ୍ଧ୍ୟାବେଳେ ଆଜି ମିଟିଂ କଲୁ ରାଜ୍ୟର ମାନ୍ୟବର ଅର୍ଥମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ପଞ୍ଚାୟତ ସିଂହ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବଡ଼ ଭାଇ ଶ୍ରୀଯୁକ୍ତ ବ୍ରଜରାଜନଗର ଅନ୍ୟ ନେତୃମଣ୍ଡଳୀ ଅଛନ୍ତି ବେଲପାହାଡ ମ୍ୟୁନିସିପାଲିଟି ହଉ ଏ ଦୁଇ ଅଞ୍ଚଳରେ ଯୋଉମାନେ ବସ୍ତିରେ ରହୁଛନ୍ତି ବସ୍ତି ଅଞ୍ଚଳକୁ ଦଉଥିବା ଲୋକମାନଙ୍କୁ ଆମେ ତାଙ୍କର ଜମି ଅଧିକାର ଦଉଛୁ ଯୋଉମାନେ ପାଇ ନାହାନ୍ତି ତାଙ୍କୁ ମଧ୍ୟ ଯୋଗେଇ ଦିଆଯିବ ବସ୍ତିର ଉନ୍ନତି କରାଯିବ ଏବଂ ବସ୍ତି ଆଉ ବସ୍ତି ହେଇକି ରହିବନି ବସ୍ତି ଏକ ଉନ୍ନତି ଅଞ୍ଚଳରେ ପରିଣତ ହେବ ଏବଂ ତା ସହିତ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସେ ସହର ହଉ ବା ଗାଁ ହଉ ସବୁ ଅଞ୍ଚଳକୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗେଇ ଦେବା ପାଇଁ ପଦକ୍ଷେପ ନେଇଛୁ ଟଙ୍କା ଦିଆଯାଇଛି କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସମସ୍ତଙ୍କ ଘରକୁ ସମସ୍ତଙ୍କ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ଆମେ ଯୋଗେଇ ଦେବୁ କାମ ଆରମ୍ଭ ହେଇଛି।